ହରି ଓମ୍। ସାଧନା ସ୍ୱରୂପ ଧନ୍ୟବାଦ ଏବଂ ଆଶୀର୍ବାଦ। ଏ ପବିତ୍ର କାର୍ତ୍ତିକ ମାସ ପଞ୍ଚକ 6 ଦିନ ପଡ଼ୁଛି, ନାଗାର୍ଜୁନ ବେଶ ଅଛି। ଆଧ୍ୟାତ୍ମିକ ଚିନ୍ତନ ସବୁଠାରୁ ଶ୍ରେଷ୍ଠ ମୁକ୍ତି ପଥକୁ ନେଇଯାଇଥାଏ, କାରଣ ଯେଉଁଥିରେ ଆଧ୍ୟାତ୍ମିକ ଅଛି ସେଇଥିରେ ଶାନ୍ତି ଅଛି। ଚନ୍ଦ୍ରକୋଟି ସଦୃଶ ଶଙ୍ଖଂ ରଥାଙ୍ଗ ଗଦା ମମ୍ବୋଜଧବ୍ଦ ସୀତାବ୍ଜ ନୀଳୟ କାନ୍ତ୍ୟା ଜଗନ୍ମୋହନମ୍। ତୁଳସୀଙ୍କୁ ଦେବୀ ଭାବେ ପୂଜନ କରାଯାଏ। ପୂଜନେ କୀର୍ତ୍ତନେ ଧ୍ୟାନେ ରୋପଣେ ଧାରଣେ କଳଉ ତୁଳସୀ ଦହତେ ପାପಂ ସ୍ୱର୍ଗം ମୋକ୍ଷଂ ଦଦାତି ଚ। ଅର୍ଥାତ୍ କଳିଯୁଗରେ ତୁଳସୀ ପୂଜନ କୀର୍ତ୍ତନ ଧ୍ୟାନ ରୋପଣ ଧାରଣ ଦ୍ୱାରା ସମସ୍ତ ପାପ କ୍ଷୟ ହେବା ସହିତ ମଣିଷ ମୋକ୍ଷ ପ୍ରାପ୍ତି ସୁଖ ସମୃଦ୍ଧି ଲାଭ କରିଥାଏ। ଆଜି ଧର୍ମମାସ କାର୍ତ୍ତିକର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ପବିତ୍ର ଦିନରେ ମାତା ତୁଳସୀଙ୍କ ସହ ପ୍ରଭୁ ଶାଳଗ୍ରାମଙ୍କ ବିବାହ ସମ୍ପନ୍ନ କରାଯାଏ। ବିଭିନ୍ନ ମଠବାଡ଼ି ବିଷ୍ଣୁ ମନ୍ଦିରମାନଙ୍କରେ ବଡ଼ ଧୁମଧାମରେ ଉତ୍ସବ ପାଳନ କରାଯାଇଥାଏ। ହେଲେ ମହାମାରୀ କରୋନା ପାଇଁ ସବୁ ଫିକା ପଡ଼ିଛି। ବିନା ଭକ୍ତରେ ନିରାଡ଼ମ୍ବର ଭାବରେ ଏହି ଦେବବିବାହ ଉତ୍ସବ ପାଳନ ହେଉଛି। ମାତା ତୁଳସୀଙ୍କ ବିବାହ ବିଧି ଅନୁଯାୟୀ କରାଯାଇଥାଏ। ବିବାହ ପାଇଁ ମଣ୍ଡପରେ ବ୍ରାହ୍ମଣଙ୍କ ଦ୍ୱାରା ସୁନ୍ଦର ଭାବରେ ପଞ୍ଚମୁରୁଜରେ ଭଦ୍ରମଣ୍ଡଳ କରାଯାଇ ବେଢ଼ି ସିନ୍ଦୁର ପ୍ରତୀକକୁ ତୁଳସୀଙ୍କୁ ଅର୍ପଣ କରାଯାଇ ଶୃଙ୍ଗାର ପରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତାପରେ ଶାଳଗ୍ରାମ ଭଗବାନଙ୍କ ମୂର୍ତ୍ତିକୁ ହାତରେ ନେଇ ବିଧି ମୁତାବକ ପୂଜନ କରାଯାଏ। ଶେଷରେ ସ୍ତୁତିଗାନ କରି ବିବାହ ସମ୍ପନ୍ନ କରାଯାଏ। ଆଜି ହେଉଛି ପବିତ୍ର ଶୁକ୍ଳପକ୍ଷ କାର୍ତ୍ତିକ ମାସ ଦ୍ୱାଦଶୀ ତିଥି। ଏହି ତିଥିରେ ଆଜି ବିଷ୍ଣୁ ଶାଳଗ୍ରାମ ତୁଳସୀ ଦେବୀଙ୍କୁ ବିବାହ କରିଥିଲେ। ସମସ୍ତ ଭକ୍ତବୃନ୍ଦମାନେ ଏକତ୍ରିତ ହୋଇ ଶାଳଗ୍ରାମଙ୍କୁ ବିଷ୍ଣୁ ମନ୍ଦିରରୁ ବିବାହ ମଣ୍ଡପକୁ ଅଣାଯାଇଥାଏ। ସେଠି ତୁଳସୀ ଦେବୀଙ୍କ ସହ ବୈଦିକ ରୀତିନୀତିରେ ବିବାହ କର୍ମ ସମ୍ପାଦନ କରାଯାଇଥାଏ। शङ्खचक्रं सकिरीटकुण्डलं सपीतवस्त्रं सरसीरुहेक्षणं सहारवक्षस्थलकौस्तुभश्रियं नमामि विष्णुशिरसा चतुर्भुजम्। ଆଜି ହେଉଛି ତୁଳସୀ ବିବାହ। ଏହି ତୁଳସୀ ବିବାହରେ ଶାଳିଗ୍ରାମ ସହିତ ତୁଳସୀ ଦେବୀଙ୍କର ବିବାହ ହୋଇଥାଏ। ଏହି ବିବାହ ଉତ୍ସବ ଯେଉଁମାନେ ପାଳନ କରିଥାନ୍ତି ବା ଦର୍ଶନ କରିଥାନ୍ତି ସେମାନଙ୍କର ବହୁତ ପୁଣ୍ୟ ଲାଭ ହୋଇଥାଏ। ମା ବୃନ୍ଦାବନ୍ତୀଙ୍କର ଅନ୍ୟ ରୂପ ହେଉଛି ତୁଳସୀ। ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିବା ଯୋଗୁଁ ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ପଥର ହୋଇଯାଇଥିଲେ ଏବଂ ବିଷ୍ଣୁଙ୍କର ବରଦାନରେ ମା ବୃନ୍ଦାବତୀ ତୁଳସୀ ଗଛ ହୋଇଯାଇଥିଲେ ଏବଂ ତୁଳସୀ ସହିତ ଶାଳିଗ୍ରାମଙ୍କର ହିଁ ବିବାହ ଆଜିର ଦିନରେ ହିଁ ପାଳନ କରାଯାଇଥାଏ। ଏହା ଯେଉଁମାନେ କରନ୍ତି ଏବଂ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ପୁଣ୍ୟଫଳ ବହୁତ ଅସୀମ। ଏହା କରିବା ଦ୍ୱାରା ନିଜର ପୁଣ୍ୟ ଲାଭ ହିଁ ହୋଇଥାଏ। ହର ହର ମହାଦେବ। କୃପା ହେଲେ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ଏହି ଅଗାଢ଼ ବିଶ୍ୱାସକୁ ନେଇ ଏହି ଉତ୍ସବ କେଉଁ ଆଦିମ କାଳରୁ ଚଳି ଆସୁଛି। ତୁଳସୀ ବିବାହ ସହ ଏକ ପୌରାଣିକ କଥା ଜଡ଼ିତ ଅଛି। କୁହାଯାଏ ବୃନ୍ଦାବତୀ ନାମକ ପତିବ୍ରତା ନାରୀକୁ ଭଗବାନ ବିଷ୍ଣୁଙ୍କୁ ବିବାହ କରିବାର ବରଦାନ ମିଳିଥିଲା। ବିବାହ ପାଇଁ ବୃନ୍ଦା ତୁଳସୀ ଓ ବିଷ୍ଣୁ ଶାଳଗ୍ରାମ ସ୍ୱରୂପ ନେଇଥିଲେ। ଭିନ୍ନ ଭିନ୍ନ ରାଜ୍ୟରେ ଏହି ବିବାହ ବିଭିନ୍ନ ନାମରେ ପ୍ରଚଳିତ। କେଉଁଠି ବଟୁଆ ନାମରେ ତ ଆଉ କେଉଁଠି ଦେବଉଠୁନି ନାମରେ ନାମିତ ଅଛି। ଏହି ଦିନ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ପୂଜା ପାଇଥାନ୍ତି। ଆହୁରି ମଧ୍ୟ ଏହି ଦିନଠାରୁ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ବିଶ୍ୱାସ ଅଛି ଏହି ପୂଜା କଲେ ଅବିବାହିତ ପିଲାମାନଙ୍କର ଶୀଘ୍ର ବିବାହ ହୋଇଯାଏ, ତତ୍ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ମାସ ଭିତରୁ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖକୁ ପ୍ରଭୁ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କ ଲୀଳାର ମାସ ବୋଲି କୁହାଯାଏ। ସବୁଠାରୁ ଅତି ଧର୍ମ ମାସ ଭାବେ କାର୍ତ୍ତିକକୁ ନିଆଯାଇଛି। ଏହି ମାସରେ ସର୍ବପାପରୁ ମୁକ୍ତି ମିଳିଥାଏ ବୋଲି ପୌରାଣିକ ମତ ରହିଛି, ଯେଉଁଥିପାଇଁ କି ଓଡ଼ିଆଙ୍କର ଏହି ପରମ୍ପରା କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଆପଣ ଅଛନ୍ତି ଆମ ସାଥିରେ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କର ସ୍ୱରୂପ ସାଧନାର ସ୍ୱରୂପ ଦେଖନ୍ତୁ, ଦେଖାନ୍ତୁ, ଦେଖାଇ ଦିଅନ୍ତୁ। ହର ହର ମହାଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।